ବିଳମ୍ବିତ ନ୍ୟାୟ ନ୍ୟାୟ ନୁହେଁ। ମହାନଦୀକୁ ମା କହି ସାବତ ମା କରିଦେଲେ ରାଜ୍ୟ ସରକାର, ଆଲୋଚନାକୁ ନା କରିଦେଲେ ଏବେ ଟ୍ରିବ୍ୟୁନାଲ ଭରସା। ପାଞ୍ଚ ବର୍ଷ ପରେ ଓଡ଼ିଶାରେ କ୍ଷେତ୍ର ପରିଦର୍ଶନ କରୁଛି ଟିମ୍। ମହାନଦୀକୁ ନେଇ ରାଜନୀତିର ରୁଟି ସେକୁଥିଲା କି ଶାସକ ଦଳ। ଛତିଶଗଡ଼ ଓଡ଼ିଶା ମଧ୍ୟରେ ଲାଗି ରହିଥିବା ମହାନଦୀ ଜଳ ବିବାଦର ସମାଧାନ ପାଇଁ 2018 ଗଠନ ହୋଇଥିଲା ଟ୍ରିବ୍ୟୁନାଲ। ଗଠନର ପାଞ୍ଚ ବର୍ଷ ପରେ ଟ୍ରିବ୍ୟୁନାଲ ସଦସ୍ୟ ଓଡ଼ିଶା ଆସିଲେ କ୍ଷେତ୍ର ପରିଦର୍ଶନ ପାଇଁ। ଶନିବାର ଟ୍ରିବ୍ୟୁନାଲର ସଦସ୍ୟମାନେ ହୀରାକୁଦ ଜଳଭଣ୍ଡାରର ବିଭିନ୍ନ ସ୍ଥାନ ବୁଲି ଦେଖିଛନ୍ତି। 28 ତାରିଖ ପର୍ଯ୍ୟନ୍ତ ଏହି ଟିମ୍ ମହାନଦୀର ସ୍ଥିତି ଯାଞ୍ଚ କରିବ। ଏପଟେ ଛତିଶଗଡ଼ ସୀମାନ୍ତ କନକତରାର ଲୁହାବଗ ଗାଁରେ ମହାନଦୀ ବଞ୍ଚାଅ ଆନ୍ଦୋଳନ ଆରମ୍ଭ କରିଛି ମହାନଦୀ ସତ୍ୟାଗ୍ରହ। ସତ୍ୟାଗ୍ରହ କରିବାର ଉଦ୍ଦେଶ୍ୟ ହେଉଛି ମହାନଦୀ ଟ୍ରିବ୍ୟୁନାଲ ଗୋଟେ ଇଣ୍ଟରିମ ଅର୍ଡର ଦିଅନ୍ତୁ, ଏବଂ ଅଣ ମୌସୁମୀ ସମୟରେ ଆମର ଯେତିକି ପାଣିର ଆବଶ୍ୟକତା ଅଛି ସେ ପାଣି ଆମକୁ ଦିଅନ୍ତୁ। ଯେମିତି କଲମା ବ୍ୟାରେଜରେ ଖୋଲାଗଲା 20 ଗେଟ୍ ଖୋଲାଗଲା, ସେମିତି ଏଠି ମଧ୍ୟ ଗେଟ୍ ଖୋଲାଗଲା ଏବଂ ଅଳ୍ପ ଅଳ୍ପ ପାଣି ପ୍ରବାହିତ ହେଉଛି। ମହାନଦୀ ଟ୍ରିବ୍ୟୁନାଲକୁ ଭ୍ରମିତ କରିବା ପାଇଁ ଏ ଗେଟ୍ ଖୋଲା ନଯାଉ। ଯେନ୍ ପ୍ରକାର ମହାନଦୀର ଜଳୀୟ ଅଂଶ କମିଛେ, ଛତିଶଗଡ଼ ସରକାର ଗୋଟେ ନୁହେଁ ଦୁଇଟା ନୁହେଁ ଶହଶହ ଡ୍ୟାମ୍ ବ୍ୟାରେଜ କରିବାର ଦ୍ୱାରା ଜଳ ତଲ ମୁହକୁ ମୁଣ୍ଡକୁ ନା ଆସବାର, ମୋଟାମୋଟି ଆକାରରେ ମହାନଦୀର ଜଳ ନା ଆସବାର ଦ୍ୱାରା ଆମର କୃଷି ବାଣିଜ୍ୟ ମତ୍ସ୍ୟଜୀବୀ ଆମେ ସମସ୍ତେ ପ୍ରଭାବିତ ହେଉଛୁ। ମହାନଦୀର ପାଣିକି ରୋକାଯିବାଟା ଗୋଟେ ମନୁଷ୍ୟକୃତ ଭଳିଆ ମନୋଭାବ ନ ରଖିକିରି ଏଇଟା ସମସ୍ତଙ୍କର କଲ୍ୟାଣ କେମିତି ହେବ, ମହାନଦୀ କେମିତି ତା ପ୍ରଭାବଟା ରହିପାରିବ, ସେଥିପାଇଁ ଆମେ ଆଜି ମହାନଦୀ ବଞ୍ଚାଓ ଆନ୍ଦୋଳନରେ ଆମେ ସାମିଲ ହେଇଛୁ। ଏବଂ ଏଇଟା ସମସ୍ତ ସଚେତନ ଧର୍ମୀ ଲୋକ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସରକାର ସେମାନେ ଚିନ୍ତା କରିବା କଥା, ଏତାର ସ୍ଥାୟୀ ସମାଧାନ ପାଇଁ ସେମାନେ ଆଗ୍ରହ ପ୍ରକାଶ କରିବା କଥା। ପାଣି ସବୁବେଳେ ନିର୍ଭର, ପାଣିରେ ପ୍ରାୟ ଶୁଖିଯାଉଛେ, କହୁଁ ବହୁତ ଅସୁବିଧା ହେଉଛେ ପାଣିରେ। ଆମକେ ଚାଷୀକି ଚାଷ କରିହେବାରନି, ଆମେ ଗଧାବଳାରେ ବି ଅସୁବିଧା ପାଉଛୁ, ବହୁତ ଦୂରକେ ଇଏ କରିବାର ପଡ଼ୁଛି। ଆମର ସେଟା ଦାବି କରୁଛୁ ଯେ ଛତିଶଗଡ଼ ସରକାର ଆମକୁ ପାଣି ଛାଡ଼ୁ। ଯେଉଁ ଟିମ୍ ଆସିଛି ସେ କ୍ଷେତ୍ର ପରିଦର୍ଶନ କରିସାରିଲା ପରେ ଯାହା ତାଙ୍କର ଅନୁଭବ ହେଲା ଫିଲ୍ଡରେ, ତାପରେ ଫେର ସେଠି ଫେରିଲା ପରେ ସେ ତାଙ୍କର ନିଷ୍ପତ୍ତି ନେବେ। ଛତିଶଗଡ଼ ଏବଂ ଓଡ଼ିଶା ଯଦି ସେମାନେ ଅଣ୍ଡରଷ୍ଟାଣ୍ଡିଂକୁ ଯିବେ ସୁଫଳ ହେବ, କିନ୍ତୁ ଟଣାଟଣି ହେଇକି ରହିଲେ ମୋତେ ଲାଗୁଛି କିଛି ସୁଫଳ ମିଳିବ। ମହାନଦୀ ଜଳ ବିବାଦକୁ ପ୍ରସଙ୍ଗ କରି ରାଜରାସ୍ତାକୁ ଓହ୍ଲାଇଥିଲା ବିଜେଡି। ମହାନଦୀକୁ ମା କରି ଆନ୍ଦୋଳନକୁ ଜୋରଦାର ବି କଲା କେନ୍ଦ୍ର ସରକାର। ଆପୋଷ ଆଲୋଚନାରେ ବିବାଦର ସମାଧାନ ପାଇଁ ପ୍ରସ୍ତାବ ଦେଇଥିଲେ ବି ତାକୁ ଅଗ୍ରାହ୍ୟ କରିଦେଇଥିଲେ ଓଡ଼ିଶା ସରକାର। ଟ୍ରିବ୍ୟୁନାଲ ଗଠନ ପାଇଁ ଦାବି କଲେ ଛତିଶଗଡ଼ ମଧ୍ୟପ୍ରଦେଶ ଦୋନୋନେ ଏକ ଦୂସରେ କେ ଖିଲାଫ ଶିକାୟତ କି ହେ ଓ ଦୋନୋନେ କହା କି ଏକ ଦୂସରେ କେ ପ୍ରୋଜେକ୍ଟ ରୋକିଏ ଓ ଅନ୍ତ ମେ ଓଡ଼ିଶା ଜୋ ହେ ଓ କୋର୍ଟ ମେ ଚଲା ଯାଏ ଇସଲେ ମେ ଇସ ପେ ନହିଁ ବୋଲ ସକତି। ଏକ ବାର ହମାରେ ପାସ ଆଇଏ ଔର ମେରେ ପାସ ଅଗର ମିଟିଂ ମେ ସଲ୍ୟୁସନ ନହିଁ ହୁଆ ତୋ ଫିର ପ୍ରଧାନମନ୍ତ୍ରୀ କେ ପାସ ଯାଇଏ। ଆପନେ କହା କି ପ୍ରଧାନମନ୍ତ୍ରୀ ମିଟିଂ ବୁଲାଏ ତୋ ଆପ ଆଇଏ, ମୈଁ ପୁରେ ବିଶ୍ୱାସ କେ ସାଥ ଆପକୋ ବତାତା ହୁଁ କି ଓଡ଼ିଶା କି ପାନି କି ସମସ୍ୟା ସୁଲଝାନେ ମେ କୋଇ ଅନ୍ୟାୟ ନହିଁ ହୋଗା। ଗୋଟିଏ ପଟେ ଛତିଶଗଡ଼ର ଚାଲାକି ଆଉ ଏପଟେ ଟ୍ରିବ୍ୟୁନାଲର ବିଳମ୍ବ, କେବେ ଓଡ଼ିଶାକୁ ମିଳିବ ନ୍ୟାୟ? ଛତିଶଗଡ଼ର ଚାଲାକି ପରେ ପାଞ୍ଚ ବର୍ଷ ତଳେ ଖୋଦ ରାଜ୍ୟ ସରକାର ବର୍ଷା ଦିନେ ସମୁଦ୍ରକୁ ବୋହି ଯାଉଥିବା ମହାନଦୀର 52% ଜଳର ସୁରକ୍ଷା ପାଇଁ ମାଷ୍ଟର ପ୍ଲାନ ଆରମ୍ଭ କରିଥିଲେ। ମହାନଦୀ ତଳମୁଣ୍ଡରେ 7 ବ୍ୟାରେଜ ପାଇଁ ରଖିଥିଲେ ପ୍ରସ୍ତାବ, ହେଲେ ବାସ୍ତବତା ହେଉଛି ବ୍ୟାରେଜ ତ ଦୂରର କଥା, ଏଇଥିପାଇଁ ସ୍ଥାନ ନିରୂପଣ ବି ହୋଇନି। ତେବେ ମହାନଦୀକୁ ନେଇ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ଉପରେ ବଡ଼ ପ୍ରଶ୍ନ। କେନ୍ଦ୍ର ସରକାରଙ୍କର ଆଲୋଚନା ପ୍ରସ୍ତାବକୁ କାହିଁକି ଗ୍ରହଣ କଲେନି ରାଜ୍ୟ ସରକାର? କାହିଁକି ଟ୍ରିବ୍ୟୁନାଲ ପାଇଁ ଜିଦ୍ ଧରିଲେ? କେବେ ମହାନଦୀ ତଳମୁଣ୍ଡରେ ବାସ୍ତବ ରୂପ ନେବ ପ୍ରସ୍ତାବିତ ବ୍ୟାରେଜ? ଝାରସୁଗୁଡ଼ାରୁ ରବି ନାରାୟଣ ସାହୁଙ୍କ ସହ ବୁର୍ଲାରୁ ଜ୍ୟୋତି ନନ୍ଦଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।